ହାତରେ ପ୍ଲାକାର୍ଡ ଆଉ ମୁହଁରେ ମାସ୍କ। ସମ୍ମୁଖରେ ବ୍ୟାନର ଧରି ଶୋଭାଯାତ୍ରାରେ ସାମିଲ ହୋଇଥିବା ଏହି ଯୁବତୀମାନେ ଏକ ବଡ଼ ଲକ୍ଷ୍ୟ ହାସଲ ପାଇଁ ଏକାଠି ହୋଇଛନ୍ତି। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସର୍ବସାଧାରଣ ଶୌଚାଳୟଗୁଡ଼ିକରେ ମାସିକ ଋତୁସ୍ରାବ ସମୟର ଆବଶ୍ୟକୀୟ ଉପକରଣ କିଭଳି ପ୍ରସ୍ତୁତ ହୋଇ ରହିବ ତାକୁ ନେଇ ଯାଜପୁରର ଯୁବ ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟି ଆରମ୍ଭ କରିଛନ୍ତି ପ୍ରକଳ୍ପ ପ୍ରୀତି। ଏଥିରେ ଯୋଡ଼ି ହୋଇଛନ୍ତି ଏହିଭଳି ଶହେରୁ ଅଧିକ ଯୁବତୀ। ଅଭ୍ୟୁତ୍ଥାନ ନାମରେ ସଂଗଠନ ଗଢ଼ି ଯୁବତୀମାନେ ହୃଦାନନ୍ଦଙ୍କ ପରିକଳ୍ପିତ ମିଶନ ପ୍ରୀତିକୁ ସଫଳ କରିବା ପାଇଁ ଆଗକୁ ଆସିଛନ୍ତି। ଫାର୍ଷ୍ଟ ଜାନୁଆରୀରେ ଆମେ ଏଇଟା ଷ୍ଟାର୍ଟ କରୁଛୁ ଓମେନ୍ସଙ୍କ ପାଇଁ ଗୋଟେ ପ୍ଲାଟଫର୍ମଟେ, ଯେଉଁଠି ଆମେ ବେସିକାଲି ଚାରିଟା ଜିନିଷ ଉପରେ ଇଏ କରୁଛୁ, ଓମେନ୍ ହେଲ୍ଥ, ସାନିଟେସନ୍, ଏଜୁକେସନ୍ ଆଉ ସେଫ୍ଟି ଉପରେ। ଏଇଟା ବହୁତ ହେଲ୍ପଫୁଲ୍ ସମସ୍ତଙ୍କ ପାଇଁ, ଆମେ ସବୁ ପର୍ସପେକ୍ଟିଭ୍ରେ ଦେଖିକି ଏଇଟା ଗୋଟେ ପ୍ରୋଜେକ୍ଟ ଇନିସିଏଟ୍ କରିଛୁ, ଯେତେ ଦୂର ଆଶା କି ଏଇଟା ବହୁତ ଭଲ ସମସ୍ତଙ୍କ ପାଇଁ, ଆଉ ଏଇଟା ଇନିସିଏଟ୍ ହେଲେ ବି ଆହୁରି ଭଲ ହେବ। ଶିକ୍ଷା ଓ ରୋଜଗାର ପାଇଁ ମହିଳାଙ୍କୁ ଏବେ ବାହାରକୁ ଯିବାକୁ ପଡ଼ୁଛି। ଯାତ୍ରା ସମୟରେ କିଏ ଋତୁସ୍ରାବ କଥା ପାଶୁରୀ ଦେଉଛି ତ କିଏ ସାଙ୍ଗରେ ପ୍ୟାଡ଼ ଓ ସାନିଟାଇଜର ନେବାକୁ ଭୁଲି ଯାଉଛି। ଘରଠାରୁ ଦୂରରେ ଥିବାବେଳେ ଏଭଳି ସମସ୍ୟା ଦୁଃଖଦ ଅନୁଭବ ଦେଉଛି। ଆବଶ୍ୟକୀୟ ଶୌଚାଳୟ ସହିତ ମହିଳାଙ୍କ ଶୌଚାଳୟରେ ଆବଶ୍ୟକୀୟ ସାମଗ୍ରୀ ରଖାଯିବା ଭଳି ହୃଦାନନ୍ଦଙ୍କ ଚିନ୍ତାଧାରାକୁ ସ୍ୱାଗତ କରିଛନ୍ତି ଜଣେ ମହିଳା, ସ୍ମିତା ରାଣୀ। ଏଇ ପ୍ରୋଜେକ୍ଟଟା ଯଦି ହୁଏ ଓଡ଼ିଶାରେ ହୁଏ ବହୁତ ଭଲ ହେବ, କାହିଁକିନା ବହୁତ ଛୋଟ ପିଲା ଆଜିକାଲି ତ ବହୁତ ଜଲ୍ଦି ମ୍ୟାଚୁର ହୋଇଯାଉଛନ୍ତି ପିଲା, ତା'ପରେ ବାହାରକୁ ସବୁବେଳେ ଯିବାକୁ ପଡ଼ୁଛି, ଏମିତି ବି ସ୍କୁଲ କଲେଜ ସବୁ। ଯଦି ଏମିତି କିଛି ରହନ୍ତା, ମାନେ ବାଥରୁମ୍ରେ ଏଇ ସୁବିଧାଟା ରହନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଯେଉଁ ସଫରର ହେଉଛୁ, ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇଟା ଆଉ ଫେସ୍ କରନ୍ତୁନି। ଏହି ଶୌଚାଳୟର ଡିଜାଇନ୍କୁ ଟିକେ ଦେଖନ୍ତୁ। ମହିଳା ଶୌଚାଳୟ ଭିତରେ ଏଭଳି ଭାବେ ପରିଚ୍ଛନ୍ନତାର ପରିକଳ୍ପନା କରିଛନ୍ତି ହୃଦାନନ୍ଦ। ଏଥିରେ ପ୍ୟାଡ଼, କଟନ୍, ସାନିଟାଇଜର, ବେଞ୍ଚ ସବୁକିଛି ବ୍ୟବସ୍ଥିତ ଭାବେ ରହିଛି। ଏଭଳି ସାମଗ୍ରୀ ସବୁ ଟଏଲେଟ୍ରେ ରହିଲେ ତାହା ମହିଳାଙ୍କ ପାଇଁ ଖୁସିର ଅନୁଭବ ହେବ, ମହିଳାଙ୍କୁ ଅପ୍ରୀତିକର ପରିସ୍ଥିତି ଆଉ ଭୋଗିବାକୁ ପଡ଼ିବ ନାହିଁ। ଏଭଳି ହାପି ହୋମ୍ର ବ୍ଲୁପ୍ରିଣ୍ଟ ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟକୁ ଦେଇଥିବା କହିଛନ୍ତି। ଯାଜପୁରରେ ଏଭଳି ପ୍ରୟାସ ଆରମ୍ଭ କରିବାକୁ ଜିଲ୍ଲାପାଳ ସମ୍ମତି ପ୍ରକାଶ କରିଥିବା ବେଳେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଶୌଚାଳୟକୁ ହାପି ହୋମ୍ରେ ରୂପାନ୍ତର କରିବା ପାଇଁ ଅନୁରୋଧ କରିଛନ୍ତି ହୃଦାନନ୍ଦ। ପ୍ରୋଜେକ୍ଟ ପ୍ରୀତି ଏ ହାପି ରୁମ୍ ଫର୍ ଓମେନ୍, ଏଇଟା ହେଉଛି ଆମର ଗର୍ଲସ୍ମାନଙ୍କର ମେନ୍ସଟ୍ରୁଏସନ୍ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍। ସୋ ଆମର ଯେତିକି ଓମେନ୍ ପବ୍ଲିକ୍ ଟଏଲେଟ୍ ଅଛି, ସେ ଓମେନ୍ ପବ୍ଲିକ୍ ଟଏଲେଟ୍କୁ ହାପି ରୁମ୍ରେ କନ୍ଭର୍ଟ କରିବା ପାଇଁ ମୁଁ ଯେବେ ପ୍ରୋଜେକ୍ଟଟା ବନେଇଲି, ମୁଁ WHOକୁ ଆପ୍ରୋଚ୍ କରିଥିଲି ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମିନିଷ୍ଟର ଅଫ୍ ହେଲ୍ଥ, ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ଆଉ WCDକୁ ବି ଆପ୍ରୋଚ୍ କରିଥିଲି ଆଣ୍ଡ ସେମାନଙ୍କୁ ମୋ ପ୍ରୋଜେକ୍ଟ ଭଲ ଲାଗିଥିଲା। ତା'ପରେ ସେମାନେ ଡେଲି ଡାକିଥିଲେ, ମାନେ ଅଫର୍ ଦେଇଥିଲେ କି ଯଦି ଆପଣ ଆସନ୍ତି ଦେନ୍ ଆପଣ ଏଇଠି ପ୍ରେଜେଣ୍ଟ କରିପାରିବେ। ତ ମୁଁ ଡେଲିରେ ଯାଇକି WHO ପ୍ୟାନେଲିଷ୍ଟ, ସିନିୟର IAS ଅଫିସର୍ସମାନଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିଥିଲି ଆଣ୍ଡ ମୁଁ ତା'ପରେ ଆସିକି ଆମର ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ WCD ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟକୁ ବି ଲେଟର୍ ସହିତ ମୁଁ ଡିଟେଲ୍ସ ପ୍ରୋଜେକ୍ଟ ପ୍ଲାନ୍ ଦେଇଥିଲି, ରିକ୍ୱେଷ୍ଟ ଲେଟର୍। ମୋତେ ଗୋଟିଏ କଲେକ୍ଟରେଟ୍ ଅଫିସରୁ ମୋତେ କଲ୍ ଆସିଥିଲା, ମୁଁ ଯାଇକି ଦେଖା କରିଥିଲି ତାଙ୍କ ଅଫିସରଙ୍କୁ କଲେକ୍ଟରେଟ୍ ଯାଜପୁରରୁ। ତ ସେ ମୋତେ କହିଛନ୍ତି କି ଏଇଟା ଯାଜପୁରରେ ଇମ୍ପ୍ଲିମେଣ୍ଟ ହୋଇଯିବ, ଭଲ ଇନିସିଏଟିଭ୍ ଆଣ୍ଡ ହୋପ୍ କରୁଛି କି ହୋଇଯିବ ଜଲ୍ଦି ବାକି ବି ସବୁ ଜାଗାରେ। ମହିଳାଙ୍କ ଏହି ଅକୁହା କଥାକୁ ଠିକଣା ଜାଗାରେ କହି ସମାଧାନର ଆଶା ଉଜ୍ଜୀବିତ କରିଛନ୍ତି ଯାଜପୁର ଜିଲ୍ଲା ଦାନଗଦୀର ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।